ମୋର ସମସ୍ତ ମାମାନେ ବାପାମାନେ ବନ୍ଧୁମାନେ ସମସ୍ତଙ୍କୁ ମୋର ଖ୍ରୀଷ୍ଟ ପ୍ରେମରେ ନମସ୍କାର ଜଣାଉଛି। ମୁଁ ଉତ୍ତମ କୁମାର ବିଗାଲ ଆଜି ଦ୍ୱିତୀୟ ଆଗମନ ବିଷୟ ସେକେଣ୍ଡ କମିଂ ପାର୍ଟ ଟୁ ଆଜି ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବି। ଆଜି ଆମେ ଶିଖିବା ସ୍ୱର୍ଗର ରୂପ, ସ୍ୱର୍ଗ କି ପ୍ରକାର ଆଉ ସ୍ୱର୍ଗରାଜ୍ୟ କାହାକୁ ଅପେକ୍ଷାରେ ଅଛି ତାହା ଆମେ ଶିଖିବା। ତେଣୁ ମୋର ଅନୁରୋଧ ଆପଣମାନେ ଏହି ଶିକ୍ଷାକୁ ଗ୍ରହଣ କରନ୍ତୁ ଏବଂ ବିଶ୍ୱଙ୍କ ରାଜ୍ୟରେ ବିଜୟ ଯାତ୍ରା ଆପଣମାନେ କାଟିବେ ବୋଲି ମୋର ଏକମାତ୍ର ଭରସା ବିଶ୍ୱାସ। ଜୀବନ ସାଗରେ ଦୋହରା ନାହିଁ ବାହାରିଛୁ ଯିବୁ ଦୂରେ, ଜୀବନ ସାଗରେ ଦୋହରା ନାହିଁ ବାହାରିଛୁ ଯିବୁ ଦୂରେ। ଲହଡ଼ି ଉଠୁଛି ମାଡ଼ି ତୋପରେ, ଲହଡ଼ି ଉଠୁଛି ମାଡ଼ି ତୋପରେ, ଫେରିଆ ବନ୍ଧୁ ଫେରିଆ ସେହି ଜୀବନ ସାଗରକୁ ସ୍ୱର୍ଗପୁରକୁ ଯିବା ପାଇଁ କିଏ କେଉଁ ପ୍ରକାର ଯାତ୍ରା କରୁଛନ୍ତି, କାହାର ତ ଡଙ୍ଗା ଠିକ୍ ଅଛି ଏବଂ କାହାର ତ ଡଙ୍ଗା ଠିକ୍ ନାହିଁ, ଆଉ ସମସ୍ତେ ଜାଣିବା ଦରକାର। ଯଦି ଆମ ପାଖରେ ମେକାନିକ୍ ନାହାନ୍ତି, ଯଦି ବାଟରେ କୌଣସି ଜାଗାରେ ଯଦି ଡଙ୍ଗାଟା ରହିଯିବ ବା ପକା ତକା ପାଣି ମଧ୍ୟ ଯଦି ଡଙ୍ଗାଟା ବୁଡ଼ିଯିବ ତାହେଲେ ଆମର କି ଅବସ୍ଥା ହେବ। ତେଣୁ ଏହି ଜୀବନ ରୂପକ ସମୁଦ୍ରରେ ଆମେ ଯେତେବେଳେ ବି ଯାଉଛୁ ନିଜର ନଦରା ନା ନେଇକି ଆମେ ଆମର ମେକାନିକ୍ ପ୍ରଭୁ ଯୀଶୁଙ୍କୁ ସାଙ୍ଗରେ ନେବା ଦରକାର। ହାଲେଲୁୟା। ସେଥିପାଇଁ ଆଜି ଆମେ ଖୋଲିବା ପ୍ରଥମ କରନ୍ତିୟ 15:40-41 ଆମେ ଦେଖିବା। ଆକାଶର ଶରୀର ଅଛି, ପୃଥିବୀସ୍ଥ ଶରୀର ମଧ୍ୟ ଅଛି, କିନ୍ତୁ ଆକାଶସ୍ଥ ଶରୀର ଏକ ପ୍ରକାର ତେଜ ଆଉ ପୃଥିବୀସ୍ଥ ଶରୀର ଅନ୍ୟ ପ୍ରକାର ତେଜ। ଏହି ବିଶ୍ୱ ଶିକ୍ଷା ଦିଏ ଯଦି ଆକାଶର ପୃଥିବୀର ଶରୀର ଅଛି ସେହିପରି ସ୍ୱର୍ଗ ରାଜ୍ୟର ମଧ୍ୟ ଶରୀର ଅଛି, ତାହା ଆମେ ହୃଦୟରେ ବୁଝିବା ପାଇଁ ଚେଷ୍ଟା କରିବା। ଆଉ ବିଶେଷ କରି ଆମ ପ୍ରତ୍ୟେକଙ୍କର ଲକ୍ଷ୍ୟ ହେଉଛି ସେ ଈଶ୍ୱରଙ୍କ ରାଜ୍ୟ ସ୍ୱର୍ଗପୁରକୁ ଯିବା ପାଇଁ, ଏବଂ ସେହି ସ୍ୱର୍ଗପୁର ବିଷୟରେ ଆମେ ଯେତେବେଳେ ଦେଖିବା 3ଟି ସ୍ଥାନ ପରେ ଆସେ ସ୍ୱର୍ଗପୁର, ଯାହାକି ପ୍ରଥମ ସ୍ଥାନ ହେଉଛି ଆମେ ଯେଉଁ ବସବାସ କରୁଛୁ 1 ବାୟୁମଣ୍ଡଳ, ତାପରେ 2 ଆକାଶ ମଣ୍ଡଳ, ଆଉ 3 ହେଉଛି ସ୍ୱର୍ଗ, ଏବଂ
चारि नंबर हौचि स्वर्गर स्वर्ग बा सर्वस्व धाम से सर्वस्व धाम ईश्वर रहा तेणु आम आज से स्थान को जीवा को बाहर छु आम भरोसा अच्छी विश्वास अच्छी एवं आम साहस सहित बर्तमान से ही प्रतिज्ञा अनुसार जगत में बसवास करुचु किंतु बंधु मैंने मोर माँ मैंने भौणी मैंने से दिन मिथरियल जड़े शिष्य जीशु को विश्वास करू नथिले आओ प्रभु जीशु तांकु कहिले मिथरियल वर्तमान ऊर्ध को चाहिए देख आओ स्वर्ग राज्य खोला हेला मिथरियल देखिले मनुष्य पुत्र पाखकु जीशु पाखकु स्वर्गदूत मैंने जीवा आसवा करुले से दिन नथनएल जीवन परिवर्तन हेला आउ द्वितीय प्रमाण होची स्तिवान जहाँ विषय आपण मैंने जानते पथर से मरा गला आउ से उच्च स्वर से चित्कार करी कहिले स्वर्ग राज्य वर्तमान उन्मुक्त होगी एवं प्रभु जीशु ख्रीष्ट को मु देखुची यह द्वितीय प्रमाण बंधु मैंने अनेक प्रमाण बाइबल मध्य अच्छी प्रभु आम को स्वर्गपुर को नाप चाहती से ही आशीर्वाद कर स्वर्गपुर से नगर मध्य आभे मैंने समस्ते बसवास करवा से केतेक मतरे भावती मनरे भी सन्देह उठे कारण यह आम देख पारना कि बंधु मैंने बापा एवं पुओ दुईज मेला देखा जाऊ था पाटा जिदी गला बापा को बापा मु मेला देखा आसबि तुम्हें मत नहीं जाओ बापा आगरे पिला जिदी धरला आ बापा भी केते दिन नीरव रे तेणु बाहर बापा पु दुहे मेला देखापी आई जिते बड़े से मैने पखापाखी हेले बापा पु को कहूँ बाबू रे जिते जा हो तू मो हाथ छाड़बु ना आ पुओ भी कहूँ बापा को बापा तुम्हें हाथ मोर छाड़ब ना नजिजी किंतु एत खुशी जापा पु ही मेला देखापी लक्ष लक्ष लोक भितर बापा पुओर हाथ छड़ा छड़ी है बापा पहुँचला अगर जगह को आओ पहुँचला अलग जगह को बापार बयस अच्छी बापा कहीं कांदे किंतु पुअर छोट पा तार बयस ना तार अवस्था कौन हो तार अवस्था कौन हो पाटा बहुत कांदा से भाला लोक भितर मु मो बापा को पाई ना तेणु पाटा क्रंदन कलारू जड़े पुलिस बाला आसी पाख पहुँचला आज सी शुणी पाटा जे पुलिस मैंने किसी न पचारिक आग माड़ दिखती तेणु पाटा डरी गला आओ पुलिस बाला धरिकी जो स्थान बहुत पुलिस मान अच्छा से स्थान को नहीं गला से समय पिलार हालुका सुखी गला पा कौन कर जानी पाला ना ही किंतु से भिड़ भितर से देखिला तांकर बापा मध्य हालेलुया से बापा अपेक्षा थिले जे मो पिलाटा मो पाख को देने फेरब आते पिला बापा निकट में पहुँचला से दौड़ी दौड़ी जाई बापा कोल में बसला आ मन शांत है बंधु मैंने भावि नि जगत
ସମସ୍ତ ଈଶ୍ୱରଙ୍କର ସନ୍ତାନମାନେ ଆଜି କିଏ ମେଳାରେ ହଜିଯାଇଛି ଆଉ ଫେରିବାର ବାଟ ନାହିଁ, କିନ୍ତୁ ଯେଉଁମାନେ ଈଶ୍ୱରଙ୍କ ପିତାଙ୍କୁ ଖୋଜି ଖୋଜି ଯାଆନ୍ତି, ପିତା ତାଙ୍କୁ ଅପେକ୍ଷା କରିଥାନ୍ତି ତାଙ୍କ ରାଜ୍ୟକୁ ନେବା ପାଇଁ। ତେଣୁ ଆଜି ଆମେ ଚିନ୍ତା କରିବା, ମୁଁ ହଜିବି ନାହିଁ ଏ ଜଗତରେ, ମୋର ପିତା ଅଛନ୍ତି ସ୍ୱର୍ଗପୁରରେ, ଯିଏକି ମୋତେ ମୋ ପାଇଁ ଚିନ୍ତା କରନ୍ତି। ଆଜି ଆମେ ଦେଖିବା ଏଇ ଆମ ଜୀବନ, ଯାହାକି ଈଶ୍ୱର ଦେଇଥିବା ଜୀବନ, ଖେଳଣା ନୁହଁ, ଏହା ହେଉଛି ଈଶ୍ୱରଙ୍କର ଦାନ। ଏ ଜୀବନ ନୁହେ ଖେଳନା, ଏ ଜୀବନ ନାହିଁ ତା ତୁଳନା। ନିଜ ଜୀବନ ତୁ ଯାଇ ଏଣେ ତେଣେ କ'ଣ ଖୋଜୁଛ, ଆଶା ରଖିବା ଯୀଶୁକୁ ଶାନ୍ତି ଦେବେ ସେ ମତୁ ପଛି ଦେଲୁ ଆମର। ବହୁମୂଲ୍ୟ ଜୀବନ, ଈଶ୍ୱର ଦେଇଥିବା ଆଶୀର୍ବାଦଯୁକ୍ତ ଜୀବନ ପହଞ୍ଚିବ ସେଇ ପିତାଙ୍କ ନିକଟରେ, ଯିଏ ଅପେକ୍ଷାରେ ଥିବେ ମୋର ପିଲାମାନେ ମୋତେ ମୋ ପାଖକୁ ଆସନ୍ତୁ। ଆଉ ବନ୍ଧୁମାନେ, ସ୍ୱର୍ଗରାଜ୍ୟ ବିଷୟରେ ମୁଁ ଆପଣମାନଙ୍କୁ କହିବି। ସ୍ୱର୍ଗରାଜ୍ୟ ଏକ ଆନନ୍ଦର ଗୃହ, ଯେଉଁ ଗୃହରେ ଦିବାରାତ୍ର ତାଙ୍କର ସନ୍ତାନମାନେ ପ୍ରଶଂସା କରୁଥାନ୍ତି, ଯାହାକି ଆମେ ଦେଖିବା ଯିଶାୟ 65:18-19 ଆପଣମାନେ ପଢ଼ିଲେ ଜାଣିବେ, ସେ ସ୍ଥାନରେ ଆନନ୍ଦ କରୁଥାନ୍ତି। କିନ୍ତୁ ଆମେ ଏ ଜଗତରେ ଯେଉଁ ଆନନ୍ଦ କରୁଛୁ, ସେଇ ଆନନ୍ଦ ଆମରି ପାଇଁ ବିପଦ ଅଟେ। ଜଣେ ରୋଗୀ ଡାକ୍ତରଖାନା ଯାଇଛି, ଆଉ କୌଣସି ଛୋଟ ରୋଗ ହେଇଥିଲା ତାଙ୍କୁ, ଆଉ ଡକ୍ଟର ତାଙ୍କର ଯତ୍ନ ନେଲେ, ଲୋକଟା ଭଲ ହେଇଗଲା। ଆଉ କିଛି ଦିନ ପରେ ପୁନର୍ବାର ସେହି ଡକ୍ଟର ତାଙ୍କୁ ଡାକିଲେ, ଆଉ ସେ ଯାଇକି ପଚାରିଲା, ଆଜ୍ଞା ମୁଁ ତ ଭଲ ଅଛି, କିନ୍ତୁ ଡକ୍ଟର ତାଙ୍କୁ କହିଲା, ନାଇଁ ତୁମର ଅପରେସନ୍ କଲାବେଳେ ମୁଁ କଇଁଚିଟା ତୁମ ପେଟ ଭିତରେ ରହିଯାଇଛି, ଆଉ ତାକୁ ବାହାର କରିବାକୁ ପଡ଼ିବ। ବନ୍ଧୁଗଣ, ଦ୍ୱିତୀୟ ଥର ସେ ତାଙ୍କ ପେଟରୁ କଇଁଚି ବାହାର କରିବାକୁ ପଡ଼ିବ। କେତେ ଦୁଃଖର ବିଷୟ, ଏ ଜଗତ ଆମର, ଜଗତର ଆନନ୍ଦ ଏହି ପ୍ରକାର ଅଟେ। ଆଉ ଦ୍ୱିତୀୟ ବିଷୟ ଆମେ ଦେଖିବା, ଯାହାର ନାମ ଜୀବନ ପୁସ୍ତକରେ ଲେଖା ଅଛି, ସେମାନେ ହିଁ ସ୍ୱର୍ଗ ରାଜ୍ୟ ଯାଇପାରିବେ, ଯାହାକି ପ୍ରକାଶିତ 4:27 ଲେଖାଯାଇଛି। ସେମାନେ ହିଁ ସ୍ୱର୍ଗ ରାଜ୍ୟକୁ ଯାଇପାରିବେ। ବନ୍ଧୁମାନେ, ଆଜି ଏ ଜଗତ ମଧ୍ୟରେ ଆମେ ଅଭ୍ୟାସ କରୁଛୁ, ଆମର ବିଶ୍ୱାସକୁ ଆମେ ଦୃଢ଼ୀଭୂତ କରୁଛୁ, ଏବଂ ଆମେ ଚେଷ୍ଟା କରୁଛୁ ଆମେ ସ୍ୱର୍ଗପୁରକୁ ଯିବା ପାଇଁ, ଏବଂ ଆମର ନାମକୁ ରେଜିଷ୍ଟ୍ରେସନ କରିବା ପାଇଁ। କିନ୍ତୁ ଆମେ ଜାଣିବାକୁ ପଡ଼ିବ, ଯଦି ଆମର ବିଶ୍ୱାସ ଅଛି ତାହେଲେ ହିଁ ଆମର ନାମ ରେଜିଷ୍ଟ୍ରେସନ ହେବ। ତୃତୀୟ ବିଷୟ ଆମେ ଦେଖିବା,
प्रभु सब आशीर्वाद प्रस्तुत करिसंती आमको देबा पाई जहा कि दिन आसिला आइबो को जीवन रे आइबो जानी पाले नाही निदर स्त्री मते तांको परित्याग कर कहले कौन ईश्वर ईश्वर होइछ से तमरो कौन करिसंती आइबोंकर मन को बाधा प्राप्त करिया को चेष्टा कर निदर स्त्री होइ सुधा किंतु आइबो कहले नाही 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 ईश्वर मते जहा आशीर्वाद करिसंती केवल मंगल दान मु पाइबी ईश्वरंकर मंगल दान मध्ये मु पाइबी करिबी अनुमारे से मंगलमय ईश्वर तांकर से मंगल दान को मध्ये से पाइबा को चाहिले आ शेषरे तांको प्रति जो आशीर्वाद आसिला सब तीनि गुण आशीर्वाद आसिला ता हमें देखिले हम जीवनटा परिवर्तन हबो सेई परि अनेक विषय अछि जहा कि ईश्वर हम पर रखि छथि जीवंत जल जो जल हम पान कले हमरो केबे भी तुषित हबो नाही हमरो हम केबे भी ससरे रहिबो नाही जहा कि अनेक विषय अछि जिहिजिकल आपन मान देखिबे 47 रो 12 पद रे वर्णना करा जाय छि आओ गोटे विषय होछि मु जिदी करी कहिबी आपण माने जिदी करी कहिबे जणे पिला इंप्रूव दे गला किंतु तार योग्यता किछि नथिला से पाठ साठ बेसी पढ़ी नथिला किंतु ताकु गोटे पोस्ट मिलला अनेक ताकु कहिले कंप्लेंट कले जे आ पाखरे पिला पाखरे कोनसी योग्यता नाही ताकु काहे कि तमे सिलेक्शन कलो किंतु से व्यक्ति कहिले वर्षे हेला से मोर सेवा करथला वर्षे हेला से व्यक्ति मोर सेवा करथला मोर जहा आवश्यकता हबो मो कथा सुनथला मानुथला तेनो मु तांको एही पोस्ट तांको मु देली बंधु माने आजि आमे जीवशंकर जदि कथा सुनुछु कथा मानुछु ताहले ईश्वरको राज्य रे जीवन पाई पोस्ट रखिछंती जो स्थान रे आमे चाकरी करिबा ईश्वरंकर वाक्य प्रचार करिबा आ जो स्थान रे आमे ईश्वरंकु आराधना करि पारिबा सेमि जानो पाई मध्ये ईश्वर व्यवस्था करिछंती जदि आमे जीशुकर ए जगत रे कीर्ति रखिबा ताहेले स्वर्ग राज्य रे जीशु मध्ये आमरो कीर्ति रखिबे जहाँ को कहती हे जगत रे जीशु करो कीर्ति रहो जीशु करो कीर्ति रहो हे मनुष्य मध्य रे नाम देखा जाऊ श्रेष्ठ प्रेम देखा जाऊ सब बदली सब बदली इस पर प्रति हृदय रे प्रेम हृदय हो जदि आमे जीशुंकर कीर्ति ए जगत मध्य रे रखिबा ताहेले प्रभु आमको सही स्थान रे स्वर्गपुर रे से आमको आमंत्रण करिवे जहा प्रभु आमको आमंत्रण करिवे वर्तमान मु आपण मानको आउ गोटे कथा मु कहुचे प्रभु आसुछंती आमरा
ଆମକୁ ନେବା ପାଇଁ ଏ ମଣ୍ଡଳୀକୁ ନେବା ପାଇଁ ନିଜ ହସ୍ତରେ ଆଉ ଯଦି ଆମେ ଦେଖିବା ଆମେ ଏ ମଣ୍ଡଳୀ ମଧ୍ୟରେ ଆମେ କିପରି ଭାବରେ ସେଇ ଅପେକ୍ଷାରେ ଅଛୁ, ଖ୍ରୀଷ୍ଟଙ୍କର ଆଗମନ ଅପେକ୍ଷାରେ ଅଛୁ। ଯଦି ଆପଣମାନଙ୍କୁ ମୁଁ କହିବି, ଯଦି ମଣ୍ଡଳୀରେ ଆଜି ଦେଖିବା ତାହା ଜୀବନ୍ତ ଜଳ ସ୍ୱରୂପ ଉଛୁଳି ପଡ଼ୁଛି ନା ଶୁଖିଲା ନଦୀ ତୁଲି ଅଛି, ଯେଉଁ ସ୍ଥାନରେ ଆତ୍ମା ନାହାନ୍ତି, ଯେଉଁ ସ୍ଥାନରେ ଆତ୍ମା ନାହାନ୍ତି ତାହା ଶୁଖିଲା ନଦୀ ତୁଲି ଅଛି। ତାହେଲେ କିଛି ଲାଭ ନାହିଁ। ଯଦି ମନ୍ଦିର ଅଛି, ଗୀର୍ଜାଘର ଅଛି, କିନ୍ତୁ ଈଶ୍ୱର ନାହାନ୍ତି, ତାହେଲେ କିଛି ଲାଭ ନାହିଁ। ବନ୍ଧୁମାନେ, ଯଦି ରୋଗୀ ଅଛନ୍ତି, ଯଦି ହସ୍ପିଟାଲ ନାହିଁ, ଡକ୍ଟର ନାହାନ୍ତି, ତାହେଲେ ଅନେକ ବିଷୟ ଆମକୁ କରିବାକୁ ପଡ଼ିବ। ଯଦି ଆମେ ଆଜି ଦେଖିବା ଆମର ମଣ୍ଡଳୀ ଦୈନିକ ଭାବରେ ଦିନକୁ ଦିନ ଆମେ ଯାହାକି ଈଶ୍ୱରଙ୍କର ଆତ୍ମିକତାରେ ଆମେ ବଢ଼ିବା ଦରକାର। ଆମେ ଯଦି ଆଜି ଶୁଖିଲା ନଦୀ ତୁଲ୍ୟ, ଯେଉଁ ନଦୀରେ ପାଣି ନାହିଁ, ଈଶ୍ୱରଙ୍କ ଆତ୍ମା କାର୍ଯ୍ୟ କରେ ନାହିଁ ଯାହା ହୃଦୟରେ, ତାହେଲେ ସେ କେବେ ମଧ୍ୟ କହିପାରିବ ନାହିଁ ଯେ ସେ ତା ପାଇଁ ପ୍ରସ୍ତୁତ ହୋଇଛି ସ୍ୱର୍ଗପୁର। ଦ୍ୱିତୀୟ, ଯଦି ଯୀଶୁ ହୃଦୟରେ ନାହାନ୍ତି, ମନ୍ଦିରରେ ନାହାନ୍ତି, ସେଇ ବ୍ୟକ୍ତି ମଧ୍ୟ କେବେ କହିପାରିବେ ନାହିଁ ଯେ ମୋ ପାଇଁ ପ୍ରସ୍ତୁତ ହୋଇଛି ସ୍ୱର୍ଗପୁର। ଆଉ ଯଦି ଆମେ ରୋଗୀ ଅବସ୍ଥାରେ ଜଗତରେ ଅଛୁ, ଯଦି ଆମେ ଆମ ପାଇଁ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ଡକ୍ଟର ବୋଲି ଆମେ ଯଦି ଭାବିବା ନାହିଁ, ତାହେଲେ ଆମେ ଆଶା ମଧ୍ୟ କରିପାରିବା ନାହିଁ। ଆମ ପାଇଁ ପ୍ରସ୍ତୁତ ହୋଇଛି ସେଇ ସ୍ୱର୍ଗପୁର। ଆପଣମାନଙ୍କୁ ଏକ ନିଗୁଣ ତତ୍ତ୍ୱ ବିଷୟ ମୁଁ ଆଜି କହିବା ପାଇଁ ଚାହୁଁଛି, ଯାହାକି ଆପଣମାନଙ୍କ ବୁଝିବେ ଏଇ ମଣ୍ଡଳୀ କିପରି ଉତ୍ପନ୍ନ ହେଲା, ମଣ୍ଡଳୀ ଆସିଲା କେଉଁଠୁ, ଆଉ ମଣ୍ଡଳୀ କାହାକୁ କୁହାଯାଏ। ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ପ୍ରଥମେ ପରମେଶ୍ୱର ଯେତେବେଳେ ଆଦମକୁ ସୃଷ୍ଟି କଲେ, ତା ପାଇଁ ପୂଜା ଚାଲିଲା। ପରମେଶ୍ୱର ଦେଖିଲେ ସବୁ ଯେତେ ପଶୁମାନ ଅଛନ୍ତି ସମସ୍ତଙ୍କୁ ତାଙ୍କ ପାଖକୁ ଆଣିଲେ, କିନ୍ତୁ ତାହା ତାଙ୍କ ପାଇଁ ସୁନ୍ଦର ବିଷୟ ନଥିଲା ଆଦମଙ୍କ ପାଇଁ। ଏବଂ ଶେଷରେ ପରମେଶ୍ୱର ଆଦମଙ୍କର ଅସ୍ଥି ପଞ୍ଜର ଦ୍ୱାରା ନାରୀକୁ ସୃଷ୍ଟି କଲେ। ଆଉ ଆଦମକୁ ପଚାରିଲେ, କ'ଣ ବାବୁ ଏଥର ହେଲା, ମନ ପାଇଲା? ଆଉ ଆଦମ କହିଲା, ହଁ ପ୍ରଭୁ ମନ ପାଇଲା। ବନ୍ଧୁମାନେ, ଦ୍ୱିତୀୟ ଆଦମଙ୍କ କଥା ଆମେ ଦେଖିବା, ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପର୍ଯ୍ୟନ୍ତ ତାଙ୍କର କୃଷାର୍ପଣ ହେଇନଥିଲା, ସେ କାଲବରୀ କୃଷରେ ଝୁଲି ନଥିଲେ ଏବଂ ଈଶ୍ୱର ବି ଖୋଜୁଥିଲେ ତାଙ୍କ ପାଇଁ ଏକ ସହଧର୍ମିଣୀ, କିନ୍ତୁ ସାରା ଜଗତରେ ଖୋଜିଲେ କିନ୍ତୁ ପାଇଲେ ନାହିଁ। ଯେତେବେଳେ ଯୀଶୁଙ୍କୁ କାଲବରୀ କୃଷରେ ଝୁଲିଗଲେ, ତାଙ୍କ ରକ୍ତରୁ ଉତ୍ପନ୍ନ ହେଲା ଏକ କନ୍ୟା। ଏହି କନ୍ୟା ବା ମଣ୍ଡଳୀ, ଆଉ ସେଥିପାଇଁ ଆମେ କହୁଛୁ ଆମେ କନ୍ୟା, ଆଉ ଖ୍ରୀଷ୍ଟ ହେଉଛନ୍ତି ଆମର ଯାହାକି ଆମର ବର। ବନ୍ଧୁମାନେ, ଆମେ ଭୁଲିଯିବା ନାହିଁ,
ଖ୍ରୀଷ୍ଟଙ୍କ ରକ୍ତରୁ ଆମେ ଆଜି ଖ୍ରୀଷ୍ଟଙ୍କ ରକ୍ତରୁ ଆମେ ହିତ ହୋଇଛୁ। ଖ୍ରୀଷ୍ଟଙ୍କ ରକ୍ତ ଆମର ପାପ ଧୋଇଦେଇଛି, ଆଉ ଖ୍ରୀଷ୍ଟଙ୍କ ରକ୍ତ ଆମକୁ ଏକ ନୂତନ ଜୀବନ ଦେଇଛି। ସେଥିପାଇଁ ବନ୍ଧୁମାନେ କଥାରେ ଅଛି ଯେମିତି ସ୍ୱାମୀକୁ ସେମିତି ସ୍ତ୍ରୀ ହେବା ଦରକାର। ଯଦି ଆମେ ଭଲ ସ୍ତ୍ରୀ ହେବା ତାହେଲେ ଯିଶୁ କହିବେ, ନାଇଁ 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 ବହୁତ ଭଲ ହେଲା, କାରଣ ମୁଁ ଅପେକ୍ଷା କରିଥିଲି ଏମିତି ଗୁଣବତୀ ସ୍ତ୍ରୀ ଯିଏ ମୋ ସହିତ ରହିବ ଆଉ ସଦାସର୍ବଦା ମୋ କଥା ଶୁଣିବ। ହାଲେଲୁୟା, ହାଲେଲୁୟା। ସେଥିପାଇଁ ବନ୍ଧୁମାନେ ଆଜି ଆମେ ଚିନ୍ତା କରିବା, ମୁଁ ଯୀଶୁଙ୍କୁ କେଉଁ ପ୍ରକାରେ ଭଲ ପାଉଛି, କେଉଁ ପ୍ରକାରେ ମୁଁ ତାଙ୍କୁ ମୋ ସ୍ନେହ କରୁଛି। ଯେତେବେଳେ ସେକ୍ୟୁରିଟିସ୍ ତାଙ୍କର ଚର୍ଚ୍ଚା ହେଲା, ତାଙ୍କର ଫେମସ୍ ହେଇଗଲା, ଅନେକ ଲୋକ ତାଙ୍କୁ ଫ୍ୟାନ୍ ହେଲେ, ଆଉ ଜଣେ ବ୍ୟକ୍ତି ଯାଇକି ତାଙ୍କୁ ପଚାରିଲେ, ଆଜ୍ଞା ଆପଣ ସଫଳତା ହେବାର ରହସ୍ୟ କ'ଣ? ସେକ୍ରେଟେରୀ କହିଲା, ଠିକ୍ ଅଛି ମୁଁ ତୁମକୁ ବୁଝାଇଦେବି, କିନ୍ତୁ ମୋ ସହିତ ତୁମେ ନଦୀକୁ ଯିବାକୁ ହେବ। ସେଇ ବ୍ୟକ୍ତି ବି ରାଜି ହେଲେ, ଆଉ ଦୁହେଁ ପଳେଇଲେ ନଦୀକୁ। ତାପରେ ସେକ୍ରେଟେରୀ ତାଙ୍କୁ ପୁରା ପାଖକୁ ଡାକିନେଲେ। ଯେତେବେଳେ ସେ ବ୍ୟକ୍ତିଙ୍କୁ ସେକ୍ରେଟେରୀ ପାଣିରେ ବୁଡ଼ି 5 ମିନିଟ୍ ରଖିଲେ, ସେ ବ୍ୟକ୍ତିଙ୍କୁ ତାପରେ ଉଠାଇ କହିଲେ, କେମିତି ଲାଗିଲା? ସେ ବ୍ୟକ୍ତି କହିଲେ, ଆପଣ ଜଣେ ଭଲ ଲୋକ ବୋଲି ମୁଁ ଭାବିଥିଲି, କିନ୍ତୁ ଆପଣ ଓଲଟା ମୋତେ ପାଣି ଭିତରେ ମାରିବା ପାଇଁ ଯୋଜନା କରିଥିଲ, ସେହି ବ୍ୟକ୍ତି କହିଲା। କିନ୍ତୁ ସେକ୍ରେଟେରୀ କହିଲା, ଯେମିତି ତୁମେ ପାଣି ଭିତରେ ନିଶ୍ୱାସ ନେବା ପାଇଁ ନିଶ୍ୱାସକୁ ଖୋଜୁଥିଲ, ଯଦି ସେମିତି ଯଦି ତୁମେ ଅନ୍ୟ କୌଣସି ଲକ୍ଷ୍ୟକୁ ଖୋଜିବ ତାହେଲେ ତୁମେ ସଫଳ ହେବ। ସେ ବ୍ୟକ୍ତି ବୁଝି ସାରିଲା। ସେମିତି ବନ୍ଧୁମାନେ ଆମେ ବି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମ ହୃଦୟରେ ରଖିବା ପାଇଁ ତାଙ୍କୁ ଆମେ କିପରି ଖୋଜିବା ଦରକାର, ଆମେ ଏଇ କାହାଣୀ ଠାରୁ ବୁଝିବା ପଡ଼ିବ। ବନ୍ଧୁମାନେ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ କ'ଣ କରିଛନ୍ତି ତାହା ମନେ ପକାଇବାକୁ ହେବ। ଯୀଶୁ ମୋ ପାଇଁ, ଯୀଶୁ ତୋ ପାଇଁ, ଯୀଶୁ ମୋ ପାଇଁ, ଯୀଶୁ ତୋ ପାଇଁ କରିଛନ୍ତି ଯାହା। ତାର ତୁଳନା ନାହିଁ। ଯଦି ଆମେ ନିଜର ଜୀବନକୁ ଦେଖିବା ତାହେଲେ ଆମେ ଜାଣିପାରିବା, Ephesians 1:10 ମଧ୍ୟ ଲେଖାଯାଏ, ମଣ୍ଡଳୀ ସବୁ ଅବସ୍ଥାରେ ନିଜର ସ୍ୱାମୀଙ୍କର ଟେକ ରଖିବା ଦରକାର। ଯେଉଁ ମଣ୍ଡଳୀ ଈଶ୍ୱରଙ୍କର ଭାର୍ଯ୍ୟା ବା କନ୍ୟା, ନିଜର ସ୍ୱାମୀର ଟେକ ରଖିବା ଦରକାର।
ମଣ୍ଡଳୀର ବିଜୟ ପାଇଁ ମଧ୍ୟ ଈଶ୍ୱର ଆମର ପ୍ରିୟ ଯୀଶୁ ଶିଷ୍ୟମାନଙ୍କୁ ଏକ ମହାମନ୍ତ୍ର ସେମାନଙ୍କୁ ସେ ଦେଲେ। ସେଇ ମହାମନ୍ତ୍ର ଥିଲା ମାର୍କ 14:38 ପଦ ଆପଣ ଆମେ ଦେଖିବା। ପରୀକ୍ଷାରେ ଯେପରି ନ ପଡ଼ ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ ସତ୍ୟ ମାତ୍ର ଶରୀର ଦୁର୍ବଳ। ଜାଗି ରହି ପ୍ରାର୍ଥନା କର। ପରୀକ୍ଷାରେ ଯେପରି ନ ପଡ଼ିବ ସେଥିପାଇଁ ଜାଗି ରହି ପ୍ରାର୍ଥନା କର। କିନ୍ତୁ ତାଙ୍କର ଶିଷ୍ୟମାନେ ଜାଗି ମଧ୍ୟ ରହିପାରିନଥିଲେ। ବନ୍ଧୁମାନେ ଆଜି ମଧ୍ୟ ଆମେ ନିଜକୁ ପଚାରିବା, ମୁଁ ପ୍ରାର୍ଥନାରେ ଈଶ୍ୱରଙ୍କ ନିକଟରେ ଯେତେବେଳେ ପ୍ରାର୍ଥନା କରୁଛି ମୁଁ ଜାଗି ରହି ପ୍ରାର୍ଥନା କରୁଛି। ମୁଁ ଈଶ୍ୱରଙ୍କୁ ଯେବେ ଧନ୍ୟବାଦ ଦେଉଛି ମୁଁ କ'ଣ ଜାଗି ରହି ଧନ୍ୟବାଦ ଦେଉଛି? ମୋ ପାଖରେ କୌଣସି ଅଳସପଣ ଅଛି ନା ନାହିଁ? ମୋ ପାଖରେ କେବଳ ଈଶ୍ୱରଙ୍କର ମଙ୍ଗଳଦାନ ବିଷୟ ମୁଁ ପାଇଛି, ତାଙ୍କୁ ମୁଁ କିପରି ଭାବରେ ସମ୍ମାନ ଦେବି ତାହା ଆମେ ଜାଣି ରଖିବା ଦରକାର ବନ୍ଧୁମାନେ। ସେଥିପାଇଁ ମୁଁ ଅନେକ ବିଷୟ ଆପଣମାନଙ୍କୁ କହିବିନି। ଯଦି ଆପଣଙ୍କ ଜୀବନରେ ସେହି ଜାଗି ରହି ପ୍ରାର୍ଥନା କରି ଆପଣ ଜାଣୁନାହାନ୍ତି, ଯଦି ଆପଣଙ୍କର ସମୟର ଭାବ, ତାହେଲେ ଶୈତାନ ଆପଣଙ୍କୁ ପ୍ରଲୋଭନ କରିବ, ଆପଣଙ୍କ ଜୀବନକୁ ସେ ଅନ୍ୟ ଏକ ରାସ୍ତାକୁ ନେଇଯିବ। ତାହାର ଉଦାହରଣ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେବି। ଯେତେବେଳେ ଆପଣମାନେ ଗୋଟେ କୁକୁର ପିଲାକୁ ଯଦି ଆପଣମାନେ ଗେଲ କରିବେ, ତାହେଲେ ସେ କ'ଣ କରିବ ଆପଣଙ୍କୁ ଆପଣମାନେ ସମସ୍ତେ ଭଲରେ ଜାଣିଥିବେ। ଯେତେବେଳେ ଆପଣମାନେ ତାଙ୍କୁ ଗେଲ କରିବେ, ସେ ପ୍ରଥମେ ଆପଣଙ୍କର ପାଦକୁ ଚାଟିବା ଆରମ୍ଭ କରିବ, ତାପରେ ଆପଣଙ୍କର ହାତକୁ ସେ ସ୍ପର୍ଶ କରିବା ପାଇଁ ଚେଷ୍ଟା କରିବ, ଆଉ କିଛି ଦିନ ପରେ ଆପଣଙ୍କ ଉପରେ ମଧ୍ୟ ସେ ଚଢ଼ିବା ପାଇଁ ଚେଷ୍ଟା କରିବ। ସେହିପରି ଯଦି ଆପଣ ଆମେ ଶୈତାନକୁ ଯଦି ସୁଯୋଗ ଦେବା, ସେ ଆମର ସମସ୍ତ ଶରୀରକୁ ସେ ଆକ୍ରମଣ କରିବାକୁ ଚେଷ୍ଟା କରିବ। ତେଣୁ ଆମେ ସତର୍କ ରହିବା ଦରକାର। ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହିବି, ଯେତେବେଳେ ଆପଣମାନେ ବନିଶୀ କଣ୍ଟା ପକାଉଛନ୍ତି ବା କଣ୍ଟା ଦ୍ୱାରା ମାଛକୁ ଧରୁଛନ୍ତି, ସେତେବେଳେ ଆପଣମାନେ ଜାଣୁଥିବେ କଣ୍ଟା ମଧ୍ୟରେ କିଛି ଖାଦ୍ୟ ରଖି ସେମାନଙ୍କ ଆଗରେ ପକାଯାଏ, ଆଉ ଯେତେବେଳେ ସେମାନେ ଗିଳିବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ଶିକାରୀ ସେ ବାଡ଼ିକୁ ପାଣି ଆଣିଥାଏ, ଯଦ୍ୱାରା ମାଛ ଲାଗିଥାନ୍ତି। ଶୈତାନ ଆମ ଆଗରେ ବହୁତ କିଛି ପ୍ରଲୋଭନ ରଖିଥାଏ, ଯାହାକି ଆମେ ସହଜରେ ତାର ସେଇ ମାୟା ଜାଲରେ ପଡ଼ିଯାଉ, ଆଉ ସେ ଆମକୁ ତା ବାଟରେ ଆମକୁ ନେବାକୁ ଚେଷ୍ଟା କରେ ବନ୍ଧୁମାନେ। ସେଥିପାଇଁ ଆମେ ସତର୍କ ରହିବା ଦରକାର। ଆମେ ଜାଣିବାକୁ ପଡ଼ିବ ଏଇ ଜଗତ ହେଉଛି ଗୋଟେ ପ୍ଲେଗ୍ରାଉଣ୍ଡ, ଯେଉଁଠି ଖେଳା ହେଉଛି, ଖେଳ ହେଉଛି, ନାଚକୁଦ ହେଉଛି, ଏହା ଆମର ଏ ଜଗତିକ ଲୋକମାନେ ଜାଣନ୍ତି। ଆଉ ଏ ପ୍ଲେଗ୍ରାଉଣ୍ଡର ଏକମାତ୍ର ଜଣେ ବ୍ୟକ୍ତି ଅଛନ୍ତି, ଭିଲେନ୍ ଅଛନ୍ତି, ସେ ଭିଲେନ୍ ହେଉଛନ୍ତି ଶୈତାନ। ଜଣେ ମା ଗଲା ବ୍ୟାଟିଂ କରିବା ପାଇଁ, ଆଉ ଯେତେବେଳେ ସେ ବ୍ୟାଟିଂ କରୁଛି ସେପଟେ ଶୈତାନ ବଲ୍ ପକାଉଛି। ଯେତେବେଳେ ମା ବ୍ୟାଟିଂ କରିବାକୁ ଚେଷ୍ଟା କରୁଛି, ଶୈତାନ ସେପଟେ ବଲ୍ ପକାଇବାକୁ ଚେଷ୍ଟା କରୁଛି, ଆଉ
ପ୍ରଥମ ବଲ୍ ଆସିକି ମାଆଙ୍କର ପାଦରେ ଲାଗିଗଲା, ଆଉ ମା କହିଲା ଓ ମୋର ଗୋଡ଼ ପାଦ ବଥଉଛି, ମୋର ପାଦ ବଥଉଛି। ଯଦି ମା ପାଦ ବଥଉଛି ପାଦ ବଥଉଛି ବୋଲି କହି ବୁଲିବ, ଶୈତାନ ଜାଣିଲା ଯେ ଆର ଦୁର୍ବଳତା ଅଛି, ସିଏ ମୋର ସାଙ୍ଗ ହେଲା, ତେଣୁ ଶୈତାନ ଆଉ ଥରକୁ ସେ ମାରିବାକୁ ଚେଷ୍ଟା କରିବ, ତାର ଆଣ୍ଠୁକୁ ଦେଖି ମାରିବାକୁ ଚେଷ୍ଟା କରିବ। ମା କହିବ ମୋର ବାତ ହେଇଗଲା, ମୁଁ ଆଉ ଚାଲିପାରୁ ନାହିଁ, ମୁଁ ମେଡ଼ିକାଲ ଯିବି। ସେମିତି ଘନ ଘନ ଶୈତାନ ମାରିବାକୁ ଚେଷ୍ଟା କରୁଛି ଆମ ଜୀବନ। ପ୍ରଭୁ ଯୀଶୁ କହୁଛନ୍ତି, ହେ ମା ତମ ଆଗରେ ଗୋଟେ ବଲ୍ ଆସୁଛି, ତାକୁ ଡିଫେନ୍ସ କର, କିନ୍ତୁ ମା ମନ ଅଲଗା, ସେ ଖେଳରେ ବାୟା। ସେମିତି ଆମେ ହେବା ନାହିଁ, ଆମେ ବଦଳିଯିବା, ଆମେ ଶୈତାନକୁ ଚିହ୍ନିବା, ଶୈତାନର ଗୁଣକୁ ଆମେ ପ୍ରତିବାଦ କରିବା, ଏବଂ ଏକ ଆଦର୍ଶ ପରିବାରରେ ଆମେ ସାମିଲ ହେଉଛୁ, ସେଇ ସ୍ୱର୍ଗପୁରକୁ ଆମେ ସ୍ୱଇଚ୍ଛାରେ ଆମେ ପ୍ରବେଶ କରିବା, ଯୀଶୁଙ୍କ ଇଚ୍ଛାରେ ଆମେ ପ୍ରବେଶ କରିବା। ବନ୍ଧୁମାନେ, ଆପଣମାନଙ୍କୁ ବର୍ତ୍ତମାନ ମୁଁ କହିବି, ବେଳେବେଳେ ଆମେ ଆଦମଙ୍କର ବଂଶ, ଆଦମଙ୍କର ରକ୍ତ ପ୍ରବାହିତ ହେଉଛି ଆମ ଶରୀର ମଧ୍ୟରେ, ଯାହାକୁ କି ଆଦମ ଈଶ୍ୱରଙ୍କୁ ମିଛ କହିଥିଲା, ଆଦମ ଈଶ୍ୱରଙ୍କୁ କଥାକୁ ମାନିନଥିଲା, ଆଦମ ଈଶ୍ୱରଙ୍କୁ କିଛି କ୍ଷଣ ମଧ୍ୟରେ ଭୁଲି ଯାଇଥିଲା। ସେମିତି ଆମ ଜୀବନରେ ଆଦମଙ୍କର ରକ୍ତ ପ୍ରବାହିତ ହେଉଛି, ଆଉ ଆମେ ବେଳେବେଳେ ଆଦମଙ୍କ ପରି ଆମେ ଈଶ୍ୱରଙ୍କ ଠାରୁ, ଈଶ୍ୱରଙ୍କ ସାନ୍ନିଧ୍ୟ ପାଇବାରୁ ବଞ୍ଚିତ ହେଉ। ଆଉ ଆମେ ଦେଖିବା, ସେଥିପାଇଁ ବେଳେବେଳେ ଆମେ ଦାବି ମଧ୍ୟ କରୁଛୁ, ଏଇଟା ମୁଁ କରିଛି, ଏଇଟା ମୋର ସବୁକିଛି। ଆମେ ନିଜକୁ ସେତେବେଳକୁ ଆମେ ଶ୍ରେଷ୍ଠ ମନେ କରିକି ସବୁକିଛି କରୁଛୁ ବନ୍ଧୁମାନେ, କିନ୍ତୁ ଆପଣମାନେ ଦାବି କରି କହିପାରିବେ ନାହିଁ। ଯେତେବେଳେ ଆପଣ ମାନଙ୍କୁ ମୁଁ କହିବି, ଗୋଟେ ବଡ଼ ପଥରକୁ ଆପଣମାନେ ଦେଖୁଥିବେ, ସେ କେତେ ପ୍ରକାର ମେଟାଲ ତାର ଦ୍ୱାରା ତିଆରି ହେଇଛି, ସେ କେବେ ବି କହିବନି ଯେ ମୁଁ ଜଣେ ବୋଲି ସେ କହିପାରିବନି। କାରଣ ଅନେକ ଧୂଳିକଣାରୁ ଜାତ ହେଉଛି ବଡ଼ ପଥର, ସେଠି ଅନେକ ଧୂଳିକଣା ଅଛି, ସମସ୍ତଙ୍କର ମିକ୍ସିଂ ଅଛି, ତାପରେ ସେ ବାହାରୁଛି ଗୋଟେ ବଡ଼ ପଥର, ଆଉ ସେ ଦାବି କରିପାରୁନାହିଁ ଯେ ମୋ ଦ୍ୱାରା ହେଇଛି। ଯଦି ଆମେ ଆଜି ଏଇ ଜଗତରେ ମୁଁ ହୋଇ ବଞ୍ଚିଛୁ, ତାହେଲେ ଆମେ ଆଜି ପରିବର୍ତ୍ତନ ହେବା, ମୋର କମିଟି, ମୋର ଷ୍ଟାଫ, ମୋ ଲୋକ, ଆଉ ଏ ଜଗତରେ ଥିବା ପ୍ରତ୍ୟେକ ହେଉଛନ୍ତି ମୋ ଭାଇ ଭଉଣୀ, ମୋର ସମାଜ, ମୋର ଖ୍ରୀଷ୍ଟଙ୍କ ରାଜ୍ୟ ଚାଲିଛି, ଅନେକ ବିଷୟ ଆମେ ଖ୍ରୀଷ୍ଟଙ୍କ ପ୍ରେମରେ ଆମେ କହିପାରିବା। କାରଣ ଆମକୁ ପରିବର୍ତ୍ତନ ହେବାକୁ ହେବ, ଯାହା ଲୁକ 13:3 ପଦରେ ଲେଖାଯାଇଛି, ଟିକେ 10 ଆମେ ଦେଖିବା। ମୁଁ ତୁମ୍ଭମାନଙ୍କୁ କହୁଛି ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମ୍ଭେମାନେ ସମସ୍ତେ ସେହି ପ୍ରକାରେ ବିନଷ୍ଟ ହେବ। ପ୍ରଭୁ ଯୀଶୁ ନିଜେ କହୁଛନ୍ତି, ଆଜି ମନ ପରିବର୍ତ୍ତନ କର, ବଦଳି ଯାଅ, ଏବଂ ତୁମର ପାଇଁ ମୁଁ ପ୍ରସ୍ତୁତ କରିଥିବା ସେହି ସ୍ୱର୍ଗପୁରକୁ ମୁଁ ୱେଲକମ୍ କରିବା ପାଇଁ ରେଡ଼ି ଅଛି। ନୂଆ ପିଲା ହେଇଯାଅ, ଏବଂ ମୋ କଥା ମାନି ତୁମେ ସତ୍ୟ ପଥରେ ଚାଲ। ବନ୍ଧୁମାନେ,
ଆଜି ଆମେ ଈଶ୍ୱରଙ୍କର ସେଇ ସୁନା ପିଲା ହେବା, ଆଜି ଆମେ ବଦଳିଯିବା, ଆମେ ସବୁ ମିଳିମିଶିବା, ଏକତ୍ର ହେବା, ଖ୍ରୀଷ୍ଟଙ୍କ ରାଜ୍ୟ ବସେଇବା, ଖ୍ରୀଷ୍ଟଙ୍କର ରାଜ୍ୟ ଆମେ ଖ୍ରୀଷ୍ଟଙ୍କର କୀର୍ତ୍ତି ରଖିବା ଏ ଜଗତରେ। ଯଦି ଆମେ ବଦଳିବା, ଯୀଶୁଙ୍କର ସ୍ୱର ଶୁଣିବା, ଯୀଶୁଙ୍କର କଥା ମାନିବା, ଆଉ ଯୀଶୁଙ୍କ ରାଜ୍ୟରେ ସ୍ଥାନ ପାଇବା, ଯୀଶୁଙ୍କ ରାଜ୍ୟରେ ପ୍ରଭୁ ପ୍ରସ୍ତୁତ କରିଥିବା ମାନଙ୍କ ପାଇଁ ଗ୍ରହକୁ ଆମେ ପାଇବା, ଏବଂ ଆମର ଲକ୍ଷ୍ୟକୁ ଆମେ ସେଇଦିନ ପୂରଣ କରିବା। ସେଥିପାଇଁ ବନ୍ଧୁମାନେ ଆଜି ଆମେ ଯେଉଁ ଶିକ୍ଷା ପ୍ରଭୁମାନଙ୍କୁ ଦେଇଛନ୍ତି, ଏଇ ଶିକ୍ଷାରେ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।